ଏଡିଏ ରିପୋର୍ଟ ଆମ ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ବାରମ୍ବାର ଏଡିଏ ରିପୋର୍ଟରେ ଯେଉଁ ତଥ୍ୟ ଆସୁଛି ତାକୁ ରାଜନୈତିକ ଦଳମାନେ ଠିକ୍ ଭାବରେ ଅନୁଶୀଳନ କରୁନାହାନ୍ତି ଏବଂ କୌଣସି କରେକ୍ଟିଭ୍ ମେଜର୍ ନେଉନାହାନ୍ତି, ଯାହାଫଳରେ ରାଜନୀତିରେ ଅଧିକରୁ ଅଧିକ ଅପରାଧ ପ୍ରବଣ ବ୍ୟକ୍ତିମାନଙ୍କର ପ୍ରବେଶ ବଢ଼ି ଚାଲିଛି। ଏବଂ ଆକୁ ସବୁ ରାଜନୈତିକ ଦଳ ଏଥିପାଇଁ ଦାୟୀ, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଏଥିପାଇଁ ଦାୟୀ କରାଯାଇପାରିବ ନାହିଁ। ନିର୍ବାଚନୀ ସଂସ୍କାର ସମ୍ପର୍କରେ ବାରମ୍ବାର କଥା କୁହାଯାଉଛି, ଏବେ ଯେଉଁ ରିପୋର୍ଟ ଆସିଛି ଏଥିରେ ଦେଖନ୍ତୁ ଜାତୀୟ ହାର ସହିତ ଓଡ଼ିଶାର ହାର ମଧ୍ୟ ସମାନ ରହିଛି। ତେଣୁ ନିର୍ବାଚନ ଆସିଲେ ରାଜନୈତିକ ଦଳମାନେ ଯେଉଁ ସ୍ଲୋଗାନ ଦିଅନ୍ତି ଯେ ଆମେ ଭଲ ପ୍ରାର୍ଥୀ ଦେବୁ, ଦକ୍ଷ ପ୍ରାର୍ଥୀ ଦେବୁ ଏବଂ ଭଲ କ୍ୟାରେକ୍ଟର ପ୍ରାର୍ଥୀଙ୍କୁ ଦେବୁ, କିନ୍ତୁ କଥାଟା ଓଲଟା ହେଉଛି ଏବଂ ଏ ଧୀରେ ଧୀରେ ଫିଗର୍ ବଢ଼ି ବଢ଼ି ଚାଲିଛି। 32% 35% ପ୍ରାର୍ଥୀଙ୍କ ନାଁରେ ସଙ୍ଗୀନ ମାମଲା ରହିବା ଇଏ କିଛି ଗୋଟେ କମ୍ କଥା ନୁହେଁ। ତେଣୁ ବର୍ତ୍ତମାନ କଥା ହେଉଛି ଆମ ବ୍ୟବସ୍ଥାଟା ଏଭଳି ପଡ଼ିଛି ଯେଉଁଥିରେ କି ରାଜନୈତିକ ଦଳମାନେ ଆମ ଉପରେ ଯେଉଁ ପ୍ରାର୍ଥୀଙ୍କୁ ଲଦି ଦେଉଛନ୍ତି ଆମେ ତାଙ୍କୁ ଭୋଟ୍ ଦେବାକୁ ବାଧ୍ୟ ହେଉଛୁ। କିନ୍ତୁ ବର୍ତ୍ତମାନ ଯଦି ସମୟ ଆସିଛି ଭୋଟର୍ମାନେ ମଧ୍ୟ ସଚେତନ ହେବା ଆବଶ୍ୟକ ଯେ ଏଇଭଳି ଅପରାଧିକ ପୃଷ୍ଠଭୂମି ଥିବା ଲୋକ ପ୍ରତିନିଧି ଭାବରେ ଯାହାଙ୍କୁ ଲଦି ଦିଆଯାଉଛି ବା ଦଳୀୟ ମହଲରୁ ପ୍ରାର୍ଥୀ ଯେଉଁମାନଙ୍କୁ କରାଯାଉଛି ସେମାନଙ୍କୁ ରିଜେକ୍ଟ କରିବା ଦରକାର, କାରଣ ଏ ସମୟ ହେଉଛି ଗୋଟେ ବଡ଼ ନାଇଁ ବର୍ତ୍ତମାନ ଗୋଟେ ସମୟ ଆସିଛି, ଲୋକମାନେ ଏହାକୁ ଗମ୍ଭୀରତାର ସହ ଗ୍ରହଣ କରିବା ଦରକାର। ରାଜନୈତିକ ଦଳମାନେ କଦାପି ସୁଧୁରିବେନି, ସେମାନେ ତାଙ୍କ ପାଇଁ ଗୋଟେ କମ୍ପଲସନ୍ ଯେ ସେମାନେ ଏଇଭଳି ବ୍ୟକ୍ତିକୁ ହିଁ ପ୍ରାର୍ଥୀ କରିବେ, ରିପିଟେଡ଼ଲି ପ୍ରାର୍ଥୀ କରୁଛନ୍ତି। ଆମେ ସବୁ ଓଡ଼ିଶାରେ ଯାହା ଦେଖୁଛେ, ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସେ କଥା ଦେଖୁଛେ, ଉତ୍ତରପ୍ରଦେଶରେ ଦେଖୁଛେ, ବିହାରରେ ମଧ୍ୟ ସେ କଥା ଦେଖୁଛେ। ତେଣୁ ଲୋକମାନେ ବର୍ତ୍ତମାନ ସ୍ଥିର କରନ୍ତୁ ଯେ କାହାକୁ ଭୋଟ୍ ଦେବେ, ସେମାନେ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଭୋଟ୍ ଦେବେ ନା ନିର୍ମଳ ଭାବମୂର୍ତ୍ତି ଥିବା ବ୍ୟକ୍ତିଙ୍କୁ ଭୋଟ୍ ଦେବେ। ତେଣୁ ଏ ବିଚାରଧାରା ଭୋଟର୍ମାନଙ୍କର ଉପରେ ଛାଡ଼ି ଦିଆଯାଉ ଏବଂ ରାଜନୈତିକ ଦଳମାନେ ଦିନକୁ ଦିନ ସେମାନେ ଅଧିକ ଏଇଭଳି ବ୍ୟକ୍ତିଙ୍କୁ ହିଁ ଚଏସ୍ କରୁଛନ୍ତି, ସେମାନଙ୍କୁ ଚୁଜ୍ କରିକି କ୍ୟାଣ୍ଡିଡେଟ୍ କରୁଛନ୍ତି ଏବଂ ଲୋକଙ୍କ ଉପରେ ଲଦି ଦେଉଛନ୍ତି। ତେଣୁ ଇଏ ନିର୍ବାଚନୀ ବ୍ୟବସ୍ଥାରେ ଯେଉଁ ସଂସ୍କାର ଆଣିବା କଥା କୁହାଯାଉଛି ସିଏ ଏକ ଧୂଆଁବାଣରେ ପରିଣତ ହୋଇଛି। ତେଣୁ ଲୋକମାନେ ଭୋଟର୍ମାନେ ଯେପର୍ଯ୍ୟନ୍ତ ସଚେତନ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ନିର୍ମଳ ଭାବମୂର୍ତ୍ତି ଥିବା ସମ୍ପନ୍ନ ପ୍ରାର୍ଥୀମାନେ ନିର୍ବାଚନ ମଇଦାନକୁ ଆସିପାରିବେ ନାହିଁ କି ଲୋକପ୍ରତିନିଧି ହୋଇପାରିବେ।